ଚାଲିଛି ପାର୍ବଣ ଋତୁ। ପୁରପଲ୍ଲୀର ଦିଲ୍ଲୀ ସବୁଠି ଉତ୍ସବର ମାହୋଲ। ଛୋଟ ବଡ଼ ପୂଜା କମିଟିଠୁ ନେଇ କ୍ଲବ ସମସ୍ତେ ଧୁମଧାମରେ ଆୟୋଜନ କରୁଛନ୍ତି ପୂଜା। ଆଉ ଏହି ପୂଜା ପାଇଁ ଦରକାର ପଡ଼େ ମେଢ଼। ଏବେ ଚାନ୍ଦି ମେଢ଼ର ଚାହିଦା ଥିବା ବେଳେ ପରମ୍ପରା ପାଇଁ ପରିଚିତ ରାଜ୍ୟ ଓଡ଼ିଶା ବା କେମିତି ଭୁଲିବ ପାରମ୍ପରିକ ଜରି ମେଢ଼। ହାତ ତିଆରି ଜରି ଲଗା ଚୁମ୍କି ସଜା ରଙ୍ଗ ବେରଙ୍ଗ ମେଢ଼ରେ ଯେତେବେଳେ ଲାଇଟ୍ ପଡ଼େ ସେତେବେଳେ ଆଖି ଖୁସି ହୋଇଯାଏ। ଆଉ ଏହିସବୁ ମେଢ଼ ତିଆରିରେ ଓସ୍ତାଦ କଟକର ଜାପାନୀ ଭାଇ। ତାଙ୍କ ହାତ ତିଆରି ମେଢ଼ ଆମେରିକା ଇଂଲଣ୍ଡ ରୁଷରେ ଥିବା ଜଗନ୍ନାଥ ମନ୍ଦିର ଓ ହିନ୍ଦୁ ଦେବାଦେବୀ ମନ୍ଦିରରେ ମଧ୍ୟ ଏବେ ଶୋଭା ପାଉଛି। ମୁଁ ଆଜି ଦୀର୍ଘ 62 ବର୍ଷ ହବ କାମ କରୁଛି ଆଉ ଚାହିଦା ଧୀରେ ଧୀରେ ବଢୁଛି କାରଣ ଲୋକ ସଂଖ୍ୟା ବଢ଼ିଲେ ଅନୁଷ୍ଠାନ ବଢ଼ିଲା ଆଉ ଚାନ୍ଦି ମେଢ଼ ହେଇକି ଆମର କିଛି ଆଡ୍ରେସ୍ ବଢ଼ିଲେ ହେଇଯାଉଛି। 10,000 ଟଙ୍କାରୁ ଆରମ୍ଭ ହେଇକି 2,00,000 ରଷିଆ ଯାଉଛି ଜଗନ୍ନାଥ ମନ୍ଦିର, ଆମେରିକା ଯାଉଛି ଜଗନ୍ନାଥ ମନ୍ଦିର ଆଉ ଏତେ ସବୁ। ଜାପାନୀ ଭାଇଙ୍କ ଅତି ସୂକ୍ଷ୍ମ ହାତ କାରିଗରୀ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଦୀର୍ଘ 62 ବର୍ଷ ଧରି ଏହି କାମରେ ନିୟୋଜିତ ଅଛନ୍ତି ଜାପାନୀ। 10,000 ଟଙ୍କାରୁ ନେଇ 2,00,000 ଟଙ୍କା ଯାଏ ମୂଲ୍ୟର ମେଢ଼ ତିଆରି କରନ୍ତି ଜାପାନୀ ଭାଇ। ଆଉ ଏସବୁ କୋଲକାତା ରାୟପୁର ବିଶାଖାପାଟନମ୍ ଭଳି ପଡ଼ୋଶୀ ସହର ସମେତ ବିଦେଶକୁ ଚାଲାଣ ହୋଇଥାଏ। ଚାନ୍ଦିର ତ ମିଳୁଛି କିନ୍ତୁ ଆମର ଯୋଉ ଜରିର କାରିଗରୀ ଯୋଉ କାମ ଚାଲିଛି ତ ଜାପାନୀଙ୍କର ଏଠି ଭଲ କାରିଗରୀ ଜିକ୍ମିକ୍ ଜରି ଇଏର ଭଲ ଡିଜାଇନିଂ ମିଳିଥାଏ ଆମର ତ ଆମେ ଯେତେ ଯେଉଁଠି ଥାଉ ନା କାହିଁକି ଏଠି ଆସିକି ସଦାବେଳେ ଯାଇକି ପାରମ୍ପରିକ ଇଏରେ ପୂଜା ପର୍ବଣ ଆସି ଆମେ ଏଠି ନେବା। ନିଜର ସ୍ୱତନ୍ତ୍ରତା ପାଇଁ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ପୁରସ୍କୃତ ହୋଇଛନ୍ତି ଜାପାନୀ।